ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ପୁରାପୁରି ବିନା ପିଆଜ ରସୁଣ ତିଆରି। କାର୍ତ୍ତିକ ମାସ ତ ଚାଲିଛି, ଆପଣ ତାହେଲେ ଏଇ ରେସିପିକୁ ନିହାତି ଭାବରେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ବେଶୀ କିଛି ଆମର ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ। ଘରେ ଯେଉଁ ମସଲା ମସଲି ଅଛି, ସେଇ ମସଲାରେ ଆମେ ଏଇ ତରକାରୀକୁ ବନେଇକି ରେଡ଼ି କରିଛନ୍ତି। ଫ୍ରେଣ୍ଡସ୍, ଏ ହେଲା ଆମର ଆଳୁ ଆଉ ମଟର ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏଇ ତରକାରୀକୁ ବନେଇକି ଖାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ଯଦି ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ନେଇଛି ଏଇଠି ଆମର ସିଝା ଆଳୁ ଦୁଇଟି, ତାପରେ ନେଇଛି ଆମର ଗ୍ରୀନ୍ ମଟର। ମୁଁ ଗୋଟେ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଯଦି ଆପଣଙ୍କ ପାଖେ ତାଜା ଗ୍ରୀନ୍ ମଟର ବି ଥାଏ, ତାହେଲେ ଆପଣ ତାକୁ ନେଇପାରିବେ। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଜିରା, ଅଦା, ଆମର ଟମାଟୋ ଗୋଟେ, ଗୋଲମରିଚ, ଡାଲଚିନି, ଅଳେଇଚ, ଏତିକି ଜିନିଷ ହିଁ ନେଇଛି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଚିକଣ କରି। ତାପରେ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଲି, ସେଥିରେ କିଛି ତେଲ ପକାଇଲି। ତେଲରେ ଟିକେ ମୁଁ ଚିନି ପକାଇଛି। ତାପରେ ପକାଇଲି ଏଠି ମୁଁ କିଛି ଜିରା। ଦେଖନ୍ତୁ, ଜିରା ଏଇଠି ଆମର ଫୁଟିଗଲାଣି। ତାପରେ ମୁଁ କିଛି ପକାଉଛି ଏଠି ତେଜପତ୍ର। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ କାଟିକି ରଖିଛି ଆଳୁ, ସିଝା ଆଳୁ, ତାକୁ ମୁଁ ଏଠି ପକାଇ ନେଉଛି। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଆଳୁ ଯଦି ସିଝେଇକି ରଖିଥିବେ, ତାହେଲେ ଆମ ତରକାରୀଟା ଶୀଘ୍ର ବନିଯିବ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇ ଦେଉଛି ଲୁଣ ଆଉ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଜିନିଷ ପକାଇକି 1ରୁ 2 ମିନିଟ୍ ତାକୁ ଆମେ ଭାଜିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଆପଣଙ୍କର ଆଳୁର କ୍ୱାଣ୍ଟିଟି ଦେଖିକି ଆପଣ ନେବେ। ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ଭାଜି ସାରିଲା ପରେ ଆମର ପକାଇ ନେଉଛି ମୁଁ ବଟା ହେଇଥିବା ମସଲା। ତାକୁ ପକାଇକି ଜଷ୍ଟ ଆଉ 1 ମିନିଟ୍ ଖଣ୍ଡେ ଆମେ ତାକୁ ଭାଜିବା। ଏଥିରେ ଆମର ଯେହେତୁ ପିଆଜ ରସୁଣ କିଛି ପଡ଼ୁନି, ମସଲାକୁ ବେଶୀ ସମୟ କଷିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଜଷ୍ଟ 1 ମିନିଟ୍ ପାଇଁ ମୁଁ ତାକୁ କଭର୍ କରିନେଇଥିଲି। ତାପରେ ପକାଇ ନେଉଛି ମୁଁ ଏଠି ମଟର। ମଟର ପକାଇକି ଜଷ୍ଟ ଆଉ 1 ମିନିଟ୍ ତାକୁ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 1 ମିନିଟ୍ ପାଇଁ ତାକୁ କଭର୍ କରିନେଉଛି। ଫ୍ରେଣ୍ଡସ୍, ଏହାକୁ ଆପଣ ରୁଟି, ଭାତ, ପୁରୀ, ପରଟା ଯାହା ସହିତ ଖାଇଲେ ମୋତେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ଚାହିଁବେ, ତାକୁ ଏମିତି କଷା ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ, ଆପଣ ତାକୁ ଗ୍ରେଭି ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି କିଛି ଗରମ ମସଲା ପକାଇଦେଲି। ଯଦି ଆପଣ ପିଆଜ ରସୁଣ ଖାଉଥାନ୍ତି, ତାହେଲେ ଆପଣ ଏଠି ଚିକେନ୍ ମସଲା, କରି ମସଲା, ଏସବୁ ମସଲା ଆପଣ ଏଥିରେ ପକାଇ ପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ କରୁଛି, ମୁଁ ଟିକେ ଏଠି ଗରମ ମସଲା ପକାଇ ନେଇଛି। ତାପରେ ଟିକେ ମୁଁ ପାଣି ଦେଇ ନେଉଛି। ମୋତେ ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପାଣି ଦେଇକି ଜଷ୍ଟ ଆଉ 1 ମିନିଟ୍ ପାଇଁ ତାକୁ ମୁଁ ଏଠି କଭର୍ କରିନେଉଛି। ତରକାରୀ ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଫ୍ରେଣ୍ଡସ୍, ନିହାତି ଭାବରେ ଏଇ ତରକାରୀକୁ ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ହାର୍ଡ଼ଲି ଆପଣଙ୍କୁ 10ରୁ 15 ମିନିଟ୍ ସମୟ ତରକାରୀ ପାଇଁ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ଭିତରେ ଆମର ତରକାରୀ ବି ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏଠି ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ଟିକେ କସ୍ତୁରୀ ମେଥି ପକାଇ ନେଉଛି। ଧନିଆ ପତ୍ର ପକାଇଲେ ତରକାରୀରେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଚେଷ୍ଟା କରିବେ ଟିକେ ଧନିଆ ପତ୍ର ପକାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଆଳୁ ମଟରର ବହୁତ ଟେଷ୍ଟି ତରକାରୀ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। ତାହେଲେ ଦେଖା ଆମର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।